हेलो व्यूअर्स तेबे आपण मानको स्वागत जनाउछि आपण मानकर प्रिय यूट्यूब चैनल ऑल इन वन को। तेबे वर्तमान समय रे दुईटी रिपोर्ट अछि, गोटे खुशी खबर एवं गोटे दुख खबर मध्य। प्रथम रे खुशी खबर टिए देखि निंतु, कनिष्ठ शिक्षक नियुक्ति रो बीईओ बा ब्लॉक एजुकेशन ऑफिसर माने डीईओ बा डिस्ट्रिक्ट एजुकेशन ऑफिसर मानको जहां कि ऑलरेडी रिपोर्ट दे सारि छंती पाखा पाखी 14 टी ब्लॉक रे। तेबे 314 टी ब्लॉक मध्यरो मात्र 14 टी ब्लॉक रे जहां कि आपनकर रिपोर्ट आसी सारि छि, ऑलरेडी फाइल जाई सारि छि। द्वितीय कथा मु स्पष्ट करबा आपनकर कनिष्ठ शिक्षक नियुक्ति कथा। तेबे ता पूर्वरु वर्तमान समय रे सबुठारु गुटे बडो चर्चा रे विषय आपनकर जहां कि कॉन्ट्रैक्ट टीचर रिक्रूटमेंट थर्ड फेज विपद रे अछि, ता कारण सेकंड कॉन्ट्रैक्ट टीचर रिक्रूटमेंट 2021 रो जो केस हे जो स्टे हेथिला ताहा वर्तमान सुधा स्टे ऑर्डर तो उठी नहीं, एवं आगामी दिन रे जो चांचल्यकर बयान बा जो चांचल्यकर कथा आसुछि ताहा निश्चित रूप रे अत्यंत रूप रे जहां कि आपण मानको किछि परिमाण रे निश्चित रूप रे जहां ठीक अछि, तबे कोन रही छि मु संपूर्ण रूप रे इन्फॉर्मेशन आपण मानको देबी। तबे देखंतु आपण माने जो जानिथिबे ओआरवी बा ओडिसा रिजर्वेशन वायलेशन जो करा जाय छि बा जो जातिगत संरक्षण रो जो उल्लंघन करा जाय छि ताकु नै करप्शन कु नै दलालगी मानको नै ए तमाम घटना को नहीं बहुत सारा केस है, कितु सब जहाँ कि इम्पोर्टेंट केस एवं स्ट्रॉंग केस है ओआरवी एक्ट उल्लंघन ओडिशा वायलेशन एक्ट उल्लंघन जहाँ कि मो पाखे प्रमाण अच्छी मुझे देखेबी। एवं जिते बड़े बारंबार केस है सेत बड़े डीएससी डायरेक्टर ऑफ सेकेंडरी एजुकेशन कौन सी वर्तमान सुधा पदक्षेप नहीं ना, बर एसएमई स्कूल एंड मास एजुकेशन तरफ 10 तारीख दिन आपंकर अलरेडी कहुई मान्यवर हाइकोर्ट को। एवं सबुठारु बड़ कथा हेउछि जे एसएमई बा स्कूल एंड मास एजुकेशन वर्तमान समय रे पूरा चांचल्यकर बयान देउछंती एवं गोटे रक्तमुखा पलटिछंती, एवं निश्चित रूप से बहुत सारा जहाँ कि रिगार्डिंग इनफर्मेसन आसूँ मो पाखे अच्छी मुझे आपको देखेबी। ता कारण आपण मैंने किसी दिन पूर्व देखिथे इंटरफेस टे देखु जे लोक सूचना विभाग तरफ गोटे इनफर्मेसन आसला जे जो मैंने भी करप्शन करुछंती, जो मैंने भी दलालगिरी करुछंती, जो मैंने भी दादागिरी करुछंती, जो मैंने भी करप्शन कर चाकरी पाउछंती सेमानंकु निश्चित रूप फास्ट इन्वेस्टिगेशन रिपोर्ट बा एफआईआर रजिस्ट्रेशन करा जिवो एवं सेमानकर चाकरी जिवो मु से रिपोर्ट अछि मो पाखरे आपण मानको पढी सुनाइबे। द्वितीय कथा ओआरवी बा ओडिसा वायलेशन रिजर्वेशन एक्ट जो आपण मानकर वायलेशन हेछि आपण माने कहउछंती ता रिगार्डिंग मध्य मो पाखरे अछि जहां तथ्य मो आपण मानको देखाइबे। तेनो वर्तमान सुधा आपणकर केस स्टे हेइ अछि, तो आगामी दिन रे जदि 20 तारिख परे माननीय हाईकोर्ट जहां कि आपणकर उच्च न्यायालय जेतेबे विचार देउछंती ताकु नजर जो रखि जदि केस स्टे हेउछि तने अनडाउटली आपणकर थर्ड फेज कॉन्ट्रैक्ट टीचर रिक्रूटमेंट आपणकर जहां कि फाइनली हम्पर हम दैट टू बी श्योर। ता कारण देखु जो कॉन्ट्रैक्ट टीचर रिक्रूटमेंट आम आपको कही अगस्त मस रे थर्ड फेज आसीबो, कारण कौन ना से ही कॉन्ट्रैक्ट टीचर रिक्रूटमेंट आपंकर एप्रिल मस रे सरी था दैट टू बी एप्रिल पर आपंकर मे जाए आज जून रेष हाक आस जून आपंकर 15-16 तारीख है, कितु बास्तव में आज पर्यटन कॉन्ट्रैक्ट टीचर रिक्रूटमेंट रिगार्डिंग कौन भी इनफर्मेसन ना, जिते बेले कि ओएलएस पे काउनसलिंग करते किसी दिन पर जॉइनिंग लेटर पाइबे। कारण आपने समस्त जानते बहुत सारे यूट्यूब चैनल आपने देखिथे जे आपंकर जो ओएलएस ओडिशा आदर्श विद्यालय आउ कॉन्ट्रैक्ट टीचर रिक्रूटमेंट ये दुईटी जाक आपंकर रिक्रूटमेंट प्रोसेस सहित एक सांग सरी था दैट टू बी बिफोर आपंकर माननीय मुख्यमंत्री नवीन पटनायक इटाली रोम गस्त जो पुतुरा को देखा करने पुतुरा को देखा करने बहुत सारा काम थी पूर्व जहां कि आपंकर निजे माननीय शिक्षामंत्री जी अच्छा समीर रंजन दास पूरा स्पष्ट सूचना देते भारत संविधान चतुर्थ स्तंभ गणमाध्यम को जे जून मस 30 तारीख सुधा जून मस लास्ट सुधा फाइनाली कॉन्ट्रैक्ट टीचर आपणकर जहाँ भी 11,000 पोस्ट अच्छी एवं ओएफएस आपणकर जहाँ भी 1700 पोस्ट अच्छी सबकि कम्प्लीट हे दैट टू बी सीएम निजे बा चीफ मिनिस्टर ऑफ ओडिशा माननीय मुख्यमंत्री नवीन पटनायक से निजे गोटे स्वतंत्र साक्षात्कार माध्यम निजुक्ति पत्र बांटिबे एवं समस्त पिला गत वर्ष परी कलिंग स्टेडियम को जिबे एवं सेठी सेमानकर जहाँ कि निजुक्ति पत्र पाइबे। तेबे ये तमाम घटना अनुसार जदि वास्तव में समीर रंजन दास को कथा समान न हुए बा सत न हुए तहले निश्चित रूप से आपण माने जानि परछंती या थारु आउ कोनोसी भी बड़ घृण्य कथा आउ किछि भी हेइ नथा परे ये पूरा संपूर्ण रूप से शिशुपाल पड़तिबे। तेबे सिए जहाँ भी हो आपनको कथा पर कथा किंतु एठी बड़ कथा प्रश्नवाची सृष्टि होउछि जे जो ओएफएस बा ओडिशा आदर्श विद्यालय रे पिला माने जेतु काउंसलिंग करलेनि आउ किछि दिन मध्ये रे जॉइनिंग पाइजिबे, किंतु कॉन्ट्रैक्ट टीचर रिक्रूटमेंट आगे
ପ୍ରକ୍ରିୟା ନିଶ୍ଚିତ ରୂପରେ ଯେମିତି ଥିଲା ସେମିତି ହୋଇପଡ଼ିଛି, କୌଣସି ବି ପ୍ରୋସେସ୍ ନାହିଁ। ବରଂ ଦିନକୁ ଦିନ ଯାହାକି ଆପଣଙ୍କର କେସ୍ ଷ୍ଟ୍ରଙ୍ଗ ହେବାରେ ଲାଗିଛି, ବିଭିନ୍ନ ସାରା ଯାହାକି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏବଂ ବିଭିନ୍ନ ସାରା ସୋସିଆଲ୍ ମିଡ଼ିଆ ଦେଟ୍ ଟୁ ବି ଟ୍ୱିଟର ପେଜ୍ ହୋଇପାରେ, ହ୍ୱାଟ୍ସଅପ୍ ହୋଇପାରେ, ଫେସବୁକ୍ ହୋଇପାରେ, ଆପଣଙ୍କର ଯାହାକି ଯେକୌଣସି ବି ଜାଗାରେ ଆପଣ ଟେଲିଗ୍ରାମ୍ ଗ୍ରୁପ୍ ବିଶେଷ କରି ଦେଖନ୍ତୁ, ସବୁ ଜାଗାରେ ମେସେଜ୍ ପରେ ମେସେଜ୍ ଭାଇରାଲ୍ ହେଉଛି। ଆଜି ବର୍ତ୍ତମାନ ସମୟରେ ଗୋଟେ ମେସେଜ୍ ଭାଇରାଲ୍ ହେଇଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇବି ଏବଂ ଆପଣମାନେ ପଢ଼ିଲେ ଜାଣିପାରିବେ ଯେ ବାସ୍ତବରେ ପୁରା କୁହାଯାଉଛି ଯେଉଁ ଓଆର୍ଭି ଏକ୍ଟ ଯେଉଁ ଉଲ୍ଲଂଘନ ହୋଇଛି ବା ଯେଉଁ ଭାଇଲେସନ୍ ହୋଇଛି ରିଜର୍ଭେସନ୍ ଏକ୍ଟର, ତା ରିଗାର୍ଡିଂ ଯେଉଁ କେସ୍ ହେଇଛି, ସେ କେସ୍ ନିଶ୍ଚିତ ରୂପରେ ଆପଣଙ୍କର ଯାହାକି ବହୁତ ବଡ଼ ଷ୍ଟ୍ରଙ୍ଗ କେସ୍ ଅଛି ଏବଂ ଆଗାମୀ ଦିନରେ ଆପଣଙ୍କର କେସ୍ ୱିନିଂ ହେବ। କେଉଁମାନେ ନା ଯେଉଁମାନେ କେସ୍ କରିଛନ୍ତି, ଯେଉଁମାନେ ପିଟିସନର ଅଛନ୍ତି, ସେମାନଙ୍କ ଯାହାକି ଫର୍ମରେ ଯିବ ଆପଣଙ୍କର କେସ୍ଟି। ଯଦି ନିଶ୍ଚିତ ରୂପରେ ଆପଣଙ୍କର କେସ୍ ଷ୍ଟେ ହେଇଯାଉଛି ବା ବର୍ତ୍ତମାନ ସୁଦ୍ଧା ତ ଉଠି ନାହିଁ, 20 ତାରିଖରେ ତ ଜଣାପଡ଼ିବ, କିନ୍ତୁ ଆପଣଙ୍କୁ କହି ରଖୁଛି ଯଦି ଆପଣଙ୍କର ଫାଇନାଲି ମାନ୍ୟବର ହାଇକୋର୍ଟ ଯଦି ଆପଣଙ୍କର ଷ୍ଟେ କଲେ ବା ଯଦି ପେଣ୍ଡିଂ କରି ପକାଇଲେ, ତାହେଲେ ଆପଣମାନେ ଦୋହରାଯିବ ବା ପୁନରାବୃତ୍ତି ହୋଇଯିବ ଆପଣଙ୍କର 2016 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ। ତା କାରଣ ଆପଣମାନେ ଯେଉଁ କେହି ବି କନିଷ୍ଠ ଶିକ୍ଷକ ନିଯୁକ୍ତି 2016 ବିଷୟରେ ଜାଣିଥିବେ, 2016 କନିଷ୍ଠ ଶିକ୍ଷକ ନିଯୁକ୍ତିର ନୋଟିଫିକେସନ୍ ଆସିଲା, କିନ୍ତୁ 2016 ଯେଉଁମାନେ DLED କୋର୍ସ କରୁଥିଲେ ସେମାନେ କ'ଣ କଲେ, ସୁଯୋଗ ପାଇଲେ ନାହିଁ ବୋଲି କେସ୍ କଲେ। ଫଳସ୍ୱରୂପ 2016 ଗଲା, 17 ଗଲା, 18 ଲାଷ୍ଟରେ ପିଲାମାନେ ଯାହାକି ପାଇଲେ କନିଷ୍ଠ ଶିକ୍ଷକ ନିଯୁକ୍ତି। ତେଣୁ ଯଦି ସେହି ସମାନ ଘଟଣା ଏଠି ଯଦି ପୁନରାବୃତ୍ତି ହେଉଛି, ତାହେଲେ ଅନଡାଉଟଲି ସେକେଣ୍ଡ ଫେଜ୍ ତ ହମ୍ପର ହେଲା, ଥାର୍ଡ ଫେଜ୍ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବାକୁ ଥିଲା, ତାହା ନିଶ୍ଚିତ ରୂପରେ ଆପଣଙ୍କର ହମ୍ପର ହେବ। ବାକି ଆମେ ରିପୋର୍ଟ ପୁରା ସବୁ ଦେଖିବା, ଏବଂ ବଡ଼ କଥା ବର୍ତ୍ତମାନ ସମୟରେ କହି ରଖୁଛି ଯେ DO ମାନଙ୍କ ପାଖକୁ ଅଲରେଡି ରିପୋର୍ଟ ଯାଉଛି, ତେଣୁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ସ୍ପଷ୍ଟ, ଏବଂ ଯଦି କନିଷ୍ଠ ଶିକ୍ଷକ ନିଯୁକ୍ତି ସ୍ପଷ୍ଟ ସେତେବେଳେ ଜାଣିବେ ଯେତେବେଳେ ଏହି ମାସ ଶେଷ ସୁଦ୍ଧା ବା July 1 ସୁଦ୍ଧା ଆପଣଙ୍କର OTETP ଆସିଯିବ। ଯଦି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2022 ନୋଟିଫିକେସନ୍ ଆସିଲା, ତା ମାନେ ଆପଣ ସିଓର ହେଇଯାଆନ୍ତୁ JT ରିକ୍ରୁଟମେଣ୍ଟ ଆସିଗଲା। ଯେମିତିକି ଆପଣମାନେ ଜାଣନ୍ତି OSSTET ଆସିଲା, ତାପରେ ପରେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିଲା, ଠିକ୍ ସେମିତି କୌଣସି ଗୋଟିଏ ଟିଚର ଇଲିଜିବିଲିଟି ଟେଷ୍ଟ ହେବା ପୂର୍ବରୁ ଯେମିତି OTET ବା OSSTET କରାଯାଏ, ସେମିତି ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତିର CBT ଏକ୍ଜାମ୍ ପୂର୍ବରୁ ନିଶ୍ଚିତ ରୂପରେ OTET ହେବାକୁ ଯାଉଛି। ତେଣୁ ଏହି ମାସ ଶେଷ ସୁଦ୍ଧା ଯଦି OTET ବା July 1 ସୁଦ୍ଧା ଯଦି OTET ଆସୁଛି, ତାହେଲେ ନିଶ୍ଚିତ ହୋଇଯାଆନ୍ତୁ ଆପଣମାନେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁଛି। ତେବେ ଆସନ୍ତୁ ଆମେ ଯାହା ଯାହା ବି ସବୁ ରିପୋର୍ଟ ଅଛି, ଆପଣଙ୍କର ଓଆର୍ଭି ଉଲ୍ଲଂଘନ ହୋଇପାରେ କିମ୍ବା ଲୋକ ସମ୍ପର୍କ ବିଭାଗ ତରଫରୁ ଯେଉଁ ସୂଚନା ଆସିଛି, ସେ ବିଷୟରେ ଆମେ ସବୁ ଇନଫର୍ମେସନ୍ ବର୍ତ୍ତମାନ ସମୟରେ ପଢ଼ିନେବା। ଆସନ୍ତୁ ଆମେ ଏବେ ପଢ଼ିବା। ତେବେ ଦେଖନ୍ତୁ, ସବୁକିଛି ରିପୋର୍ଟ ଆମେ ଦେଖିବା, ଯାହାକି ଭାଇଲେସନ୍ ଏକ୍ଟ ଅନୁସାରେ ଯାହାକି ଆପଣଙ୍କର ରିଜର୍ଭେସନ୍ ଭାଇଲେସନ୍ ହୋଇଛି, ଲୋକସମ୍ପର୍କ ବିଭାଗର ଯାହାକି ସୂଚନା ଅଛି, ସବୁକିଛି ଆମେ ଦେଖିବା ଏବଂ ବିଭିନ୍ନ ସାରା ଲେଟର୍ ମଧ୍ୟ ଦେଖିବା। ତେବେ ପ୍ରଥମରେ ଆପଣଙ୍କର ଦେଖନ୍ତୁ, ଇଏ ରହିଛି ଆପଣଙ୍କର JT ରିକ୍ରୁଟମେଣ୍ଟ ରିଗାର୍ଡିଂ ନୟାଗଡ଼ ତରଫରୁ। ଆପଣଙ୍କର ଦେଖନ୍ତୁ, ସମସ୍ତ BO ମାନେ ଅଲରେଡି DO ମାନଙ୍କୁ ଯାହାକି ରିପୋର୍ଟ ଦେଇସାରିଛନ୍ତି, ଇଏ ହେଉଛି ତା'ର ଫାଇଲ୍। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରଥମରେ ମୁଁ ଦେଖେଇବି ଲୋକସମ୍ପର୍କ ବିଭାଗର ଯେଉଁ ସୂଚନାଟିଏ ରହିଛି, ତାପରେ ଆମେ ଦେଖିବା ଭାଇଲେସନ୍ ଆକ୍ଟ କେମିତି ହେଇଛି ତା ବିଷୟରେ ଆମେ ଦେଖିବା। ପ୍ରଥମରେ ଦେଖନ୍ତୁ, ସୂଚନା ଓ ଲୋକସମ୍ପର୍କ ବିଭାଗ ଇନଫର୍ମେସନ୍ ଏଣ୍ଡ ପବ୍ଲିକ୍ ରିଲେସନ୍ସ ଡିପାର୍ଟମେଣ୍ଟ ତରଫରୁ ରହିଛି, ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ନକଲି ଶିକ୍ଷକଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରିସେଣ୍ଟଲି ଦେଖନ୍ତୁ, 13/6/2022 କୁହାଯାଉଛି ନକଲି ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ଆଜି ଉନ୍ନୟନ କମିଶନ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି, ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ, ଆଦର୍ଶ ବିଦ୍ୟାଳୟର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ। ଏବଂ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଛି ଯେ ସମସ୍ତ ପ୍ରକାର ଯେଉଁମାନେ କି ଆପଣଙ୍କର ଯାହାକି ଦଲାଲ ଅଛନ୍ତି ବା ଯେଉଁମାନେ ବି ଆପଣଙ୍କର ଫେକ୍ ସାର୍ଟିଫିକେଟ୍ ଦେଇ ସେମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ବିରୁଦ୍ଧରେ FIR ରେଜିଷ୍ଟ୍ରେସନ୍ କରାଯିବ। ଏବଂ ସେମାନେ ଯେମିତି ହେଲେ ବି ସମସ୍ତ ସ୍କୁଲରେ ଯେଉଁମାନେ କି ଏଇଭଳି ବା ଯେଉଁମାନେ କି ବିକଳ୍ପ ରୂପ ଧାରଣ କରି ଯେଉଁମାନେ କି ନକଲି ସାର୍ଟିଫିକେଟ୍ ଦେଇ ଚାକିରି ପାଇଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପରେ ଚାକିରିରୁ ବହିଷ୍କୃତ କରାଯିବ। ତାପରେ ଯେଉଁ କେସ୍ କଥା ମୁଁ କହୁଥିଲି ଆପଣଙ୍କୁ, ଦେଖନ୍ତୁ ଗୋଟିଏ ମେସେଜ୍ ବର୍ତ୍ତମାନ ସମୟରେ ଭାଇରାଲ୍ ହେଇଛି, ତାପରେ ଆମେ ରିଜର୍ଭେସନ୍ ଆକ୍ଟ କେମିତି ଭାଇଲେସନ୍ ହେଇଛି ସେ ରିଗାର୍ଡିଂ ମଧ୍ୟ ଆମେ ଇନଫର୍ମେସନ୍ ଦେବା। ଦେଖନ୍ତୁ, ମାଇ ଡିଅର୍ ଫ୍ରେଣ୍ଡସ୍, ମାଇ ହାର୍ଟଫେଲ୍ଟ ଗ୍ରାଟିଚ୍ୟୁଡ୍ ଟୁ ୟୁ, ଆଇ ନୋ ଦିସ୍ ଇଜ୍ ଏ ଫାଇଟ୍ ଏଗ୍ନେଷ୍ଟ କରପ୍ସନ୍ ହୁଇଚ୍ ଇଜ୍ ନଟ୍ ଇଜି ଏଜ୍ ୟୁ ଥିଙ୍କ୍। ଫ୍ୟୁ ଡେଡିକେଟେଡ୍ ଆସ୍ପିରେଣ୍ଟସ୍ ଆର୍ ୱାର୍କିଂ ଇନ୍ ଦ ଫ୍ରଣ୍ଟ ଲାଇନ୍, ୟୁ ପିପୁଲ୍ ୟୁ ଦେମ୍ ନୋ ଦେମ୍ ଭେରି ୱେଲ୍, ଦେ ଆର୍ ଗେଟିଂ ରଙ୍ଗ୍ କଲ୍ ସ୍ଲାଙ୍ଗ୍ SMS, ଯାହାକି କୁହାଯାଉଛି ସେମାନେ ସବୁକିଛି ସ୍ଲାଙ୍ଗ୍ SMS ପାଉଛନ୍ତି, ରଙ୍ଗ୍ କଲ୍ ପାଉଛନ୍ତି, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍, ଟେଲିଗ୍ରାମ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେମାନଙ୍କ ରିଗାର୍ଡିଂ ବହୁତ କିଛି କୁହାଯାଉଛି। ବାକି ପୁରା ଚିଠିରେ ଡିଟେଲ୍ସ ମେନ୍ସନ୍ ଅଛି ଯେ ସେମାନେ ଯେଉଁ ଆପଣଙ୍କର ଭାଇଲେସନ୍ ଆକ୍ଟକୁ ନେଇ କେସ୍ କରିଥିଲେ, ସେ କେସ୍ର ସେମାନଙ୍କ ପାଖରେ ଯେହେତୁ ଷ୍ଟ୍ରଙ୍ଗ୍ ଏଭିଡେନ୍ସ ଅଛି ବା ନିଜେ ଓକିଲ କହିଛନ୍ତି ଯେ କେସ୍ ନିଶ୍ଚିତ ସେମାନେ ଡରି ମାନେ ଆପଣ ଜିତିବେ, ତେଣୁ ସେହି ଅନୁସାରେ ଦେଖନ୍ତୁ
କୋର୍ଟରୁ ସେମାନଙ୍କର ଗୋଟିଏ ଚିଠି ମଧ୍ୟ ରହିଛି। ତେଣୁ ନିଶ୍ଚିତ ରୂପରେ ଯଦି ଆପଣଙ୍କର କେସ୍ ଫାଇନାଲି ଷ୍ଟେ ହେଉଛି ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଆଗାମୀ CHT ହାମ୍ପର ହେବ। ତାପରେ ମୁଁ ଆପଣଙ୍କୁ ଗୋଟିଏ ଦେଖାଉଛି, ଦେଖନ୍ତୁ ଆପଣଙ୍କର ଯାହାକି ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। ପୂର୍ବରୁ ଆପଣଙ୍କର PCM ଆଉ CBGT ଦେଖାଇଥିଲେ, ଆଜି ସାଂସ୍କ୍ରିଟ୍ରେ ଦେଖାଉଛି। ଦେଖନ୍ତୁ 2021 UR ପୋଷ୍ଟ ଆପଣଙ୍କର ଆସିଥିଲା ସାଂସ୍କ୍ରିଟ୍ରେ 560, ଯେତେବେଳେ କି SCBCରେ ଥିଲା 41, SCରେ ଥିଲେ 196, ST ଥିଲେ 507। ଟୋଟାଲ ସାଂସ୍କ୍ରିଟ୍ ପୋଷ୍ଟ ଆପଣଙ୍କ 2021 ଆସିଥିଲା 1304। ଆପଣଙ୍କର ଫିଲଅପ୍ ହେଲା UR କେତେ ନା ଆପଣଙ୍କର 560 ପୁରା ଫିଲ୍ ହେଇଗଲା। ତା SCBCରେ ମଧ୍ୟ 141 ଫୁଲଫିଲ୍ ହେଲା, SCରେ କିନ୍ତୁ 196 152 ଫୁଲ୍ ହେଲା, ST 507 ଆପଣଙ୍କର ମାତ୍ର 43 ଫୁଲ୍ ହେଲା, ଅର୍ଥାତ୍ ଟୋଟାଲ ହେଲା ଆପଣଙ୍କର 796। ଆହୁରି ବହୁତ ସାରା ବ୍ୟାକଲଗ୍ ରହିଲା 508। ଯେତେବେଳେ କି 2022 ଆପଣ ଯଦି ଦେଖିବେ, UR ଥିଲା 551 ପୋଷ୍ଟ, SCBC ଥିଲା 18 ପୋଷ୍ଟ, SCରେ ଥିଲା ଆପଣଙ୍କର 163 ପୋଷ୍ଟ, ST ଥିଲା 146 ପୋଷ୍ଟ। ଟୋଟାଲ ପୋଷ୍ଟ ଆସିଥିଲା 1188, କିନ୍ତୁ ବ୍ୟାକଲଗ୍ ପୋଷ୍ଟ ରହିଲା 508। ଅର୍ଥାତ୍ ଆପଣଙ୍କର ଯଦି ଟୋଟାଲ ଦେଖିବେ, ଆପଣଙ୍କ UR 50%, SCBC 11.25% ବା 77%। ତ ଇଏ ସବୁ ଘଟଣାକୁ ଆପଣ ଯଦି ଦେଖିବେ ତାହେଲେ ନିଶ୍ଚିତ ରୂପରେ ORV ବା ଆପଣ ଯାହାକୁ କହୁଛନ୍ତି ଓଡ଼ିଶା ରିଜର୍ଭେସନ ଭାଇଲେସନ ନିଶ୍ଚିତ ରୂପରେ ହେଉଛି। ତେଣୁ କୌଣସି ନା କୌଣସି ଜାଗାରେ ଏଭଳି ସବୁ ଇନଫର୍ମେସନ୍ ବା ଏଇ ଯେଉଁ ସବୁ ଅସୁବିଧା, ନିଶ୍ଚିତ ରୂପରେ ସରକାର ଯାହାକି ଦୃଢ଼ ପଦକ୍ଷେପ ନେଉଛନ୍ତି। ଏବଂ ଦେଖନ୍ତୁ, ଯେଉଁ ସରକାର ପୂର୍ବରୁ ଆପଣଙ୍କର ଏତେ ସାରା ଶିକ୍ଷକ ଯେଉଁମାନେ କି ଆପଣଙ୍କର ବିନା ସାର୍ଟିଫିକେଟ୍ ବା ଫେକ୍ ସାର୍ଟିଫିକେଟ୍ରେ ଚାକିରି କରିଥିଲେ, କୌଣସି ପଦକ୍ଷେପ ନେଉନଥିଲେ, ଇଏ କେସ୍ ନିଶ୍ଚିତ ରୂପରେ ସରକାରଙ୍କ ମନରେ ଗୋଟିଏ କକୁଆ ଭୟ ସୃଷ୍ଟି କରିଛି, ବିଶେଷ କରି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ। ତେଣୁ ସିଏ ରକ୍ତମୁଖା ହୋଇଛନ୍ତି ଏବଂ ନିଶ୍ଚିତ ରୂପରେ ସମସ୍ତଙ୍କ ଏଗ୍ନେଷ୍ଟରେ ଯାହାକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତେବେ ସବୁଠାରୁ ବଡ଼ କଥା, ଯଦି ଏ କେସ୍ ଷ୍ଟେ ହେଉଛି, ଆପଣଙ୍କର ତୃତୀୟ CHT ମଧ୍ୟ ହମ୍ପର ହେବ। ତେବେ ଏ ରିଗାର୍ଡିଙ୍ଗ ଯାହା ବି ଯେତେବେଳେ ଇନଫର୍ମେସନ୍ ଆସୁଛି, ସର୍ବପ୍ରଥମେ ଆପଣମାନଙ୍କୁ ଦେଉଛି ଆଉ ଦେବି ମଧ୍ୟ। ତେଣୁ JT ରିକ୍ରୁଟମେଣ୍ଟ ପୁରା ସ୍ପଷ୍ଟ, ଯଦି OTT ଆସୁଛି, ତେଣୁ ଏହିଭଳି ସବୁବେଳେ ଅପଡ଼େଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି। ତେବେ ଯାହା ବି ରିପୋର୍ଟ ଥିଲା ମୁଁ ଆପଣମାନଙ୍କୁ ଦେଖାଇଲି। ତେଣୁ ଆପଣମାନେ ସବୁବେଳେ ଜାଣନ୍ତି, ଯେକୌଣସି ବି ଅଥେଣ୍ଟିସିଟି, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସହିତ ଆମେ ଆପଣମାନଙ୍କ ପାଖକୁ ଆସୁ। ଯେକୌଣସି ବି ଅଫିସିଆଲ PDF ହେଇପାରେ କିମ୍ବା ଯେକୌଣସି ବି ଭାଇରାଲ୍ ମେସେଜ୍ ହେଇପାରେ, ଏହା ବ୍ୟତୀତ ସବୁ ଘଟଣାର ସତ୍ୟ ପୁଙ୍ଖାନୁପୁଙ୍ଖେ ଆଲୋଚନା କରି ନିରପେକ୍ଷ, ସ୍ପଷ୍ଟ ଏବଂ ଠିକ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ଦାୟିତ୍ୱ ହେଉଛି ଆମର। ତେଣୁ ସବୁବେଳେ ଯେକୌଣସି ବି ଏଜୁକେସନାଲ୍ ଇନଫର୍ମେସନ୍ ଏବଂ ଯେକୌଣସି ବି ଜବ୍ ଅପଡ଼େଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ଶେୟାର କରନ୍ତୁ। ବିଦାୟ ଦିଅନ୍ତୁ ଏକ ନୂଆ ଭିଡ଼ିଓ ସହିତ, ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ।